ନମସ୍କାର। ସମୟ ମିଳୁନଥିବା ଗୋଟେ ଅସମୟରେ ଯେବେ ଆପଣଙ୍କୁ ପ୍ରଚୁର ସମୟ ମିଳୁଛି, ସେତେବେଳେ ଆପଣ କଣ କରୁଛନ୍ତି? ମୋତେ ତ ରାତି 2:30 ଯାଏ ନିଦ ଆସୁନି, କେବେ କେବେ ସାରା ରାତି ବି ଆସୁନି। ନିଦ ନହେଲେ ବି ଆଗ ଭଳି ଆଉ ବ୍ୟସ୍ତ ଲାଗେନି, କାହିଁକି ନା ପରଦିନ ସକାଳେ ସଳ ସଳ ଉଠିକି ଗାଧୋଇ ପାଧୋଇ କୁଆଡ଼େ ବାହାରିବାର ନଥାଏ, କୌଣସି ଦୌଡ଼ରେ ସାମିଲ ହେବାର ବି ନଥାଏ। ତେଣୁ ରାତି ଅଧ ଯାଏ କେବେ ସାରା ରାତି ବସି ପୁରୁଣା ଡାଇରି ଖେଳୁଥାଏ। ମିଳନ୍ତି କିଛି ଅଧା ଲେଖା ଗପ, କିଛି ଗପମାନଙ୍କ ସ୍କେଚ, କିଛି ଚରିତ୍ରମାନଙ୍କ ସ୍କେଚ, ଯେଉଁମାନଙ୍କୁ ଭଲରେ ଟିକେ ଭେଟି ହେଲା ନାହିଁ, ଲେଖି ବି ହେଲା ନାହିଁ। ସେମାନଙ୍କୁ ଡାକିଲେ ସେମାନେ ପୁଣି ଆସନ୍ତି, କଲେଜ ବେଳର ସବୁଠୁ ସୁନ୍ଦରୀ ଝିଅଟିଏ ପରି ସ୍ମିତ ହୋଇଛନ୍ତି, ହେଲେ ଧରା ଦିଅନ୍ତି ନାହିଁ। ମୋ କାନରେ ବାଜେ ଫେଜଙ୍କ କେହି ଧାଡ଼ି, ଫେଜ ହେ ମତ ଫେଜ, ଲୌଟ ଜାତି ହେ ଇଧର କୋ ବି ନଜର କ୍ୟା କିଜେ, ଅବ ଭି ଦିଲକସ ହେ ତେରା ହୁସ୍ନ କ୍ୟା କିଜେ, ଔର ଭି ଦୁଃଖ ହେ ଜମାନେ ମେ ମହବତ କେ ସିୱା, ରାହତେ ଔର ଭି ହେ ବସଲ କି ରାହତ କେ ସିୱା, ମୁଝସେ ପହଲି ସି ମହବତ ମେରେ ମେହବୁବ ନମା, ମୁଝସେ ପହଲି ସି ମହବତ ମେରି ମେହବୁବ ନମା। ପୁଣି ବାଲକୋନିକୁ ଯାଏ, ଜହ୍ନକୁ ଦେଖେ, ତା କଥା ମନେ ପଡ଼େ। ତା ମାରାଥିଲି ଘରେ ବାଲକୋନି ବି ନଥିଲା, ଛାତକୁ ଯିବା ବାଟ ବି ବନ୍ଦ ଥିଲା ପ୍ରାୟ। ଏବେ ଏବେ ଶୁଣିଲି ସିଏ କୋରମଙ୍ଗଲର କୁସିଫ୍ଟ ହେଇଯାଇଛି। ତା ନୂଆ ଘରେ ବାଲକୋନି ଥିବ କି କେଜାଣି, ଯଦି ଥିବ ସେଇଠୁ ଜହ୍ନ କେମିତି ଦିଶୁଥିବ କେଜାଣି। ଧୀରେ ଧୀରେ ମୋ ଜହ୍ନ ବି ମେଘ ଓହାଡ଼ରେ ଲୁଚିଯାଏ। ପାଖ ଘରୁ କାହାର ଘୁଙ୍ଗୁଡ଼ି ଶବ୍ଦ ଶୁଭେ, ମନେ ପଡ଼ନ୍ତି ବାପା, ମନେ ପଡ଼େ ଗାଁ ଘର କଥା। ବାଡ଼ିରେ ଆମ୍ବ ପାଚିଲାଣି କି କେଜାଣି, ମନେ ପଡ଼େ ସେଦିନ ଅନ୍ତରା ଫେସବୁକରେ ସୁନ୍ଦରୀ ଆମ୍ବର ଫଟୋ ଛାଡ଼ିଥିଲା, ହେଲେ ଅନ୍ତରା ଖୁବ୍ ଦୂରରେ। ଡାଇରୀ କଥା କହୁଥିଲି ବା, ଡାଇରୀରୁ ପୁରୁଣା କବିତା କିଛି ମିଳିଛି, ଏଥର ଆଉ ହଜେଇବିନି ଭାବିଛି, ଏମିତି ଅନେକ କବିତା ହଜେଇଛି, ତାକୁ ସବୁ ବସି ତେଣୁ ଟାଇପ୍ କରୁଛି। ତା ଭିତରୁ ଗୋଟେ କବିତା ପାଇଲି, କବିତାର ନାଁ ସ୍ନେହ ବାପା। ଗଲାକାଲି ଭିଡ଼ରେ ଯାହାକୁ ହଜେଇଦେଲି ସିଏ କଣ ସ୍ନେହ ବାପା, କେଜାଣି ଆଜିକାଲି କଣ କରୁଥିବ ସ୍ନେହ ବାପା। କାହା ଘର ଥାକରେ ଖୁବ୍ ସନ୍ତର୍ପଣରେ ସଜେଇ ରଖୁ ରଖୁ, ତାରି ହାତରୁ ହିଁ ଖସି ପଡ଼ୁଥିବ କି ତା ଏକମାତ୍ର ଦୁଃଖ, ତା ଏକମାତ୍ର ସୁଖ। ସଞ୍ଜବତୀ ସହ ଫି ଥର ଜାଳି ଦେଇ ବୁଲି ପଡ଼ିଲା ବେଳକୁ ପୁଣି ଫେରି ଆସୁଥିବ କି ତା ଦିନ ଦୁଃଖ। ଯେତେ ଜୋର ଗଣ୍ଠି ପକେଇ ସବା କୋଣ ଘରେ ଅନ୍ଧାରରେ, ଯେତେ ଜୋର ଗଣ୍ଠି ପକେଇ ସବା କୋଣ ଘରେ ଅନ୍ଧାରରେ ଲୁଚେଇ ଆସିଲେ ବି ବାରମ୍ବାର ଫିଟି ଯାଉଥିବ କି ତା ଶାଶୁ ଘରକୁ ମୋର। ଯେତେ ପୁରୁଣା ହେଲେ ବି ଥରକୁ ଥର ତାକୁ ଲାଗୁଥିବ କି ଆହୁରି ଭଲ ପାଇବାରେ, ଆହୁରି ଭଲ ପାଇବାରେ ନୂଆ କରି ଆଉ ଥରେ ଗଢ଼ି ହୁଅନ୍ତା କି ଏଇ ଘର। ଏବେ ଏବେ ମନେ ପଡ଼ୁଛି ସ୍ନେହ ଅପା କହୁଥିଲା, ସମୟ ମିଳୁ କି ନ ମିଳୁ, ଯାହାକୁ ଫି ଦିନ ଆଉ ଥରେ ସରାଗରେ ଗଢ଼ିବାକୁ ହୁଏ, ସମୟ ମିଳୁ କି ନ ମିଳୁ, ଯାହାକୁ ଫି ଦିନ ଆଉ ଟିକେ ସରାଗରେ ଗଢ଼ିବାକୁ ହୁଏ, ସେଇ ହେଉଛି ଘର। ଏବେ ଯେବେ ପ୍ରଚୁର ସମୟ ମିଳିଛି, ଆସନ୍ତୁ ଆଉ ଥରେ ଟିକେ ଘର ଗଢ଼ିବ। ଆରେ ହଁ, ଭୁଲିଗଲି, ଏବେ ଏବେ ନୂଆ କରି ମିଶଟା ରଖିଛି, କେମିତି ଲାଗୁଛି?